ସବୁ କରନ୍ତୁ, କିନ୍ତୁ କେତେ ଜିନିଷ ଶିଖନ୍ତୁ। ପ୍ରଥମ ହେଉଛି ଶୃଙ୍ଖଳା। ଆଜି ପର୍ଯ୍ୟନ୍ତ ଆପଣମାନେ ଗୋଟିଏ ବଡ଼ ଲୋକ, ଯେଉଁମାନଙ୍କୁ ନାଁ ଆପଣ ସବୁବେଳେ ପୂଜା କରୁଛନ୍ତି, ସେ ମାତା ସୁଭଦ୍ରା ମହତାବ ହୁଅନ୍ତୁ କି ମଧୁସୂଦନ, ଗୋପବନ୍ଧୁ, ମହାତ୍ମା ଗାନ୍ଧୀ, ଯେତେ କୁହନ୍ତୁ, ତାଙ୍କ ଜୀବନର ପ୍ରଥମ ହେଉଛି ଶୃଙ୍ଖଳା। ଏ ଶୃଙ୍ଖଳା ଜ୍ଞାନଟା ଜଣେ ପିଲା ତାର ଛାତ୍ର ଅବସ୍ଥାରୁ ଶିଖିଥିବ। ଆଜି ଆମେ ମଧ୍ୟ ଏଠି ଠିଆ ହେଇଛୁ ପିଲାମାନେ। ମୋତେ ପ୍ରତାପ ଜେନା ମହୋଦୟ ଆପଣଙ୍କ ଆଗରେ ରତ୍ନ ବୋଲି ଘୋଷଣା କଲେ। ପ୍ରକୃତରେ ସାରା ପୃଥିବୀରେ ମୋତେ ରତ୍ନ କୁହନ୍ତି। କିଛି ମୁଁ ଏଥିରେ ବିଚଳିତ ନୁହଁ। ମୁଁ ଏଥିରେ ନିଜକୁ ବଡ଼ ମନେ କରେନି, ରାଦର ଛୋଟ ମନେ କରେ। କେମିତି ରତ୍ନ ହେଇପାରିଛି? ପ୍ରଥମରୁ ଏମିତି ଛାତ୍ରଛାତ୍ରୀ ଥିଲି, ଛାତ୍ର ଥିଲି, ଶୃଙ୍ଖଳା ଜ୍ଞାନ ଆହରଣ କରିଛି। ଆଜି ସାରା ବିଶ୍ୱ ମୋତେ ଭଲ ପାଉଛନ୍ତି। ପ୍ରକୃତରେ ତାର ମୂଳରେ ହେଉଛି ଶୃଙ୍ଖଳା। ଯୋଡ଼ିଏ ଜିନିଷ କହିବି, ମୋ ବିଷୟରେ କହିବି, ଯେଉଁଟା ଆପଣମାନଙ୍କ ପାଇଁ ନିହାତି ଇନ୍ସପିରେସନ୍ ହେବ। ଏମିତି ଷ୍ଟୋରି ସାରା ପୃଥିବୀରେ କେଉଁଠି ନାହିଁ। ମୁଁ 70 ଦେଶ ବୁଲି ସାରିଲେଣି, ଅଚ୍ୟୁତ ସାମନ୍ତ ପରିକା ଷ୍ଟୋରି। ସେଇଥିପାଇଁ ପ୍ରତାପ ଜେନା ମହୋଦୟ ଡାକିକି ଆଣିଛନ୍ତି ଯେ ଆପଣ ଟିକିଏ ପିଲାଙ୍କୁ ମୋଟିଭେଟ୍ କରିବେ। ପିଲାମାନେ, ଆପଣମାନେ ତ ଏଠି, ତମେମାନେ କହିଲେ ପିଲାଙ୍କୁ ଭଲ ହେବ ନୁହଁ। ଆପଣ କହିଲା ବେଳକୁ ଗୋଟେ ଦୂର ଦୂର ହେଇଯାଉଛି। ତମେ କହିଲେ ଟିକେ ଜାଣିବ ଯେ ତମମାନେ ମୋର ଅତି ନିଜର। ଛୋଟିଆ ଛୋଟିଆ ଛୁଆ ତମମାନେ ସମସ୍ତେ, ମୋ ପୁଅ ଝିଅ ବୟସର। ଯାହା ହଉ ପିଲାମାନେ, ଶୃଙ୍ଖଳାଟା ହେଉଛି ବହୁତ ବଡ଼ ଜିନିଷ। ଯିଏ ଶୃଙ୍ଖଳା ଶିଖିଗଲା, ତାକୁ ଆଉ କିଛି ଶିଖିବାର ନାହିଁ। ଏଇଟା ହେଉଛି ନିୟମ। ମୁଁ ମୋ ଏକ୍ଜାମ୍ପଲ୍ ଦେବି। କଥାରେ କହନ୍ତି, ଏକଥା କହିବି ନା ସେ କଥା କହିବି, ଅଙ୍ଗେ ଲିଭେଇଥିବା କଥା କହିବି। ମୁଁ ଯେଉଁ ଅଙ୍ଗେ ଲିଭେଇଛି, ସେଇ କଥା କହିବି। ଆମେ ବି ଏମିତି ଛାତ୍ର ଥିଲୁ, କିନ୍ତୁ ଟିକେ ଅଲଗା ଥିଲୁ। କ'ଣ ପିଲାମାନେ ଅଲଗା ଥିଲୁ? ଛୋଟିଆ ଅବସ୍ଥାରୁ, 4 ବର୍ଷ ବୟସ ହେଇଥିଲା, ମୋ ବାପାଙ୍କର ଟ୍ରେନ୍ ଆକ୍ସିଡେଣ୍ଟରେ ଦୁର୍ଘଟଣା ହେଲା, ମରିଗଲେ। ସାତ ଭାଇ ଭଉଣୀ, ବିଧବା ମା, ଆଠ ଜଣ। ସେତେବେଳେ ନବୀନ ପଟ୍ଟନାୟକ ସରକାର ନଥିଲେ ଯେ ସବୁ ଗରିବ ପିଲାଙ୍କୁ ସାହାଯ୍ୟ ଯୋଗାଇ ଦେବେ। 1970ରୁ 84, 14 ବର୍ଷ ସ୍କୁଲ କଲେଜରେ ପଢ଼ିଲି। ଆମେ ଏତେ ଦରିଦ୍ର ଥିଲୁ, ଏତେ ଗରିବ ଥିଲୁ, ନିପଟ ମଫସଲ ଅଞ୍ଚଳରେ ଦିନକୁ ଦିପଟ ରୁଟି ଖାଇବା ଆମ ପାଇଁ ଅସମ୍ଭବ ଥିଲା। ଆଠ ପ୍ରାଣୀକୁ, ଆଠ ଜଣ ପରିବାର ସଦସ୍ୟ ସଦସ୍ୟକୁ ଦିନରେ ଦିପଟ ରୁଟି ମିଳୁନଥିଲା। ମୋ ମାଆଙ୍କର ଦ୍ୱିତୀୟ ଶାଢ଼ୀ ନଥିଲା, ଗାଧେଇବା ପରେ ପରିବର୍ତ୍ତନ କରିବେ। ଗୋଟିଏ ଶାଢ଼ୀକୁ ଖରାରେ ଶୁଖେଇକି ପିନ୍ଧୁଥିଲେ। ସେଇ ଦରିଦ୍ରତା ଭିତରେ ଆସିକିରି ଅଚ୍ୟୁତ ସାମନ୍ତ ଆଜି ଭଗବାନ ଆଶୀର୍ବାଦ କରିଛନ୍ତି। କୋଟିଏ ଲୋକଙ୍କର ଦାନା ପାଣି ନିର୍ଭର କରୁଛି ଏଇ ଛୋଟିଆ ଲୋକ ଉପରେ, ଡାଇରେକ୍ଟଲି ଇନଡାଇରେକ୍ଟଲି କୋଟିଏ ଲୋକ। ଆଉ ମୁଁ ତ କହିଲି କିଟ୍ କିସ୍ର ପରିବାର କେତେ, 40 40 80 ହଜାର ପିଲା, 20 ହଜାର ଷ୍ଟାଫ୍, ଲକ୍ଷେ। ପିଲାମାନେ, କଳ୍ପନା କରିପାରୁଛ ସେ ସମୟର ଦରିଦ୍ରତା, ସେ ସମୟରେ ଭୁକମାରି, କେହି ନାହାନ୍ତି। ସେ ସମୟରୁ ଆମେ ଆଜି ଆସିକିରି ପହଞ୍ଚିଗଲୁ ଆସି ଆପଣମାନଙ୍କ ପାଖରେ ସୁଭଦ୍ରା ମହାବିଦ୍ୟାଳୟରେ। ଏବଂ ପ୍ରଥମରୁ ଯଦି ମୁଁ ଶୃଙ୍ଖଳା ଶିଖିନଥାନ୍ତି, ହଜାର ହଜାର ଛୁଆ ଡେଭିଏଟ୍ ହେଇଯାନ୍ତି। ମାନେ ହଜାର ହଜାର ଛୁଆ ଡେଭିଏଟ୍ ହେଇଯାନ୍ତି, ମୁଁ ବି ଡେଭିଏଟ୍ ହେଇଯାଇଥାନ୍ତି। ଆଜି ମୁଁ କୋଟିଏ ଲୋକଙ୍କ ମୁହଁରେ ହସ ଫୁଟେଇ ପାରିନଥାନ୍ତି, ଯେଉଁ ହସ ମୋ ପିଲାବେଳେ ମୁଁ କେବେ ଜୀବନରେ ଦେଖିପାରିନି। ତେଣୁ ସେଇ ଅବସ୍ଥାରେ ଆସିଛୁ। ପିଲାମାନେ, ତୁମେମାନେ ସମସ୍ତେ ଏଠି ପାଠ ପଢ଼ୁଛ। ପାଠ ପଢ଼ାଟା ଏତେ ଭଲ ଜିନିଷ, କଳ୍ପନା କରିପାରିବ। ବର୍ତ୍ତମାନ ଯୁଗରେ ସବୁଠୁ ମୂଳରେ ରହୁଛି କ'ଣ? ପାଠପଢ଼ା, ଡିସିପ୍ଲିନ୍ ତ ପ୍ରଥମେ। ଆଉ କାହିଁକି ନା ଜଣେ ପିଲା ଯେତେ ସେ ଜ୍ଞାନୀ ଗୁଣୀ ହଉ, ଯେତେ ଯାହା ହଉ, ଯଦି ତାର ଶୃଙ୍ଖଳା ନାହିଁ, ସେ ସବୁ ଫସର ଫାଟିଯିବ। ଆପଣ ତ ଦେଖୁଥିବେ, ଯାହାର ଶୃଙ୍ଖଳା ନାହିଁ, ଆପଣମାନଙ୍କ ଭିତରେ ବି ଦେଖୁଥିବେ, ବହୁତ ପିଲା ଅଛନ୍ତି, ବହୁତ ଭଲ ପଢ଼ନ୍ତି, ସବୁ କିଛି କରନ୍ତି, ତାଙ୍କର ଶୃଙ୍ଖଳା ନଥାଏ, ତାକୁ କେହି ଭଲ ପାଆନ୍ତି। ତେଣୁ ସବୁ ମୂଳରେ ଶୃଙ୍ଖଳା ଥିଲେ, ଶୃଙ୍ଖଳା ଥିଲେ କ'ଣ ହେବ? ଅଟୋମେଟିକାଲି ସେ ଭଲ ପାଠ ପଢ଼ିବ, ଭଲ ପିଲା ହେବ, ସବୁ ଭଲ ହେବ। ମୁଁ ତ ଅତ୍ୟଧିକ ଦରିଦ୍ର ଥିଲି। 5000 ଟଙ୍କାରେ ଦୁଇଟା ଅନୁଷ୍ଠାନ ଆରମ୍ଭ କଲି। ଆଜି ସାରା ବିଶ୍ୱ ତାକୁ ଇଏ କରୁଛି। କାହିଁକି? Achyuta Samanta is a good man with a good soul. ମୁଁ ଜଣେ ଭଲ ପିଲା ଥିଲି, ଭଲ ମଣିଷ। ଆଜିକାଲି ଯୁଗରେ ଜଣେ ସବୁ ପାଇବ, ଭଲ ପିଲା ଭଲ ମଣିଷ ପାଇବା ଦୁଷ୍ପ୍ରାପ୍ତ। ଗାଁ ଗହଳିରେ ବି ଭଲ ପିଲା ଭଲ ମଣିଷ ପାଇବା। Try to be good human being. ଆଗେ ନିଜକୁ ଭଲ କର, ତାପରେ କାହା ପାଇଁ ଭଲ କରିବେ ଚିନ୍ତା କର। ମୁଁ ଯଦି ନିଜକୁ ଭଲ ନ କରିଥାନ୍ତି, ମୁଁ ଆଜି ଲକ୍ଷ ଲକ୍ଷ ଲୋକଙ୍କର ଭଲ କରିପାରିନଥାନ୍ତି। କାରଣ ମୁଁ ତ ନିଜେ ବିଗାଡ଼ି ଯାଇଛି, ଲୋକଙ୍କର ଭଲ କରିବି? Try to be good human being to yourself. ନିଜକୁ ଭଲ କରିବା ପାଇଁ ଟିକେ ଚେଷ୍ଟା କର। କାରଣ ତମମାନେ ଜାଣିନ, ଏଇ ଯେଉଁ ୟଙ୍ଗ ଏଜ୍ଟା ସରିଯିବ 2-4 ବର୍ଷ ଭିତରେ, ତାପରେ ଯେ ଯୁଆଡ଼େ ଯିବେ। ଯେଉଁ ପିଲା ଶୃଙ୍ଖଳା ଥିବ, ଭଲ ପାଠ ପଢ଼ୁଥିବ, ଭଲ କିଛି ଶିଖିଥିବ, ସେଇ ପିଲା ଷ୍ଟେଜକୁ ଆସିବ, ଆର ପିଲା ବାହାରେ ବସିଥିବେ। ଗୋଟେ ଛୋଟିଆ ଗପଟିଏ କହିବି। ଏମିତି ତମମାନଙ୍କ ପରିକା ଗାଁ, ଗୋଟେ ଗାଁରେ ଥରେ ଜଣେ ବ୍ୟକ୍ତି ଦୁଇଟା ପଥର ମୁଣ୍ଡେଇକି ଆଣିକିରି ପକେଇ ଦେଇ ଚାଲିଗଲା। କିଛି ଦିନ ଗଲା, କିଛି ମାସ ଗଲା, ଏ ଗଲା। ସେ ଗାଁ ଲୋକମାନେ ଚିନ୍ତା କଲେ, ଗୋଟେ ମନ୍ଦିର କରିବା। ସେଟା ଗୋଟେ ମନ୍ଦିର ତିଆରି କଲେ। ମନ୍ଦିର ତିଆରି କଲା ପରେ କହିଲେ, ମୂର୍ତ୍ତି କେଉଁଠୁ କିଣିବା? ସେଠୁ ଗ୍ରାମବାସୀ କହିଲେ, ଆରେ ମୂର୍ତ୍ତି କାହିଁ କିଣିବ? ଏଇଠି ବା ଦୁଇଟା ପଥର ପଡ଼ିଛି, ଆମେ ଲଗେଇଦେବା। ନିଅଣ କମାଣ କରିକିରି ସେ ଦୁଇଟା ପଥର ଗୋଟାଏ ପଥରକୁ ମୂର୍ତ୍ତି କରିଦେବେ। ସେଠୁ ଆସିଲେ କାରିଗର, ତାକୁ ଖୋଦି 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 ସୁନ୍ଦର ଗଣେଶ ମୂର୍ତ୍ତିଟି ତିଆରି କଲେ। ସେ ମନ୍ଦିର ଭିତରେ ଯାଇକି